ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ଟପିକ୍ଟେ ନେଇକି ଆସିଛି, ଯାହା ହେଉଛି ବିଟକଏନ୍। ଏବେ ପ୍ରବଳ ମାତ୍ରାରେ ବିଟକଏନ୍ ଭାଇରାଲ୍ ହେବାରେ ଲାଗିଛି, ଆପଣ ଡେଲି ତାକୁ ଶୁଣୁଥିବେ। ତେବେ ଆଜିକା ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ବିଟକଏନ୍ଟା ହେଉଛି କ'ଣ, ତାହା କେଉଁ ଦେଶରୁ ଆସିଛି, ତାହାକୁ କିଏ ପ୍ରଥମେ ଆରମ୍ଭ କରିଥିଲା ବା କିଏ ବାହାର କରିଥିଲେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିକା ଭିଡ଼ିଓଟି। ତେବେ ବିଟକଏନ୍ ହେଉଛି ଏକ ବିକେନ୍ଦ୍ରୀକରଣ ଡିଜିଟାଲ ମୁଦ୍ରା, ଯାହା କୌଣସି କେନ୍ଦ୍ରୀୟ ବ୍ୟାଙ୍କ କିମ୍ବା କୌଣସି ବ୍ୟକ୍ତି ଅଧୀନରେ ତାହା ନାହିଁ। ଏହି ବିଟକଏନ୍କୁ କୌଣସି ମଧ୍ୟସ୍ଥି ବିନା ଜଣେ ଗ୍ରାହକରୁ ଅନ୍ୟ ଜଣେ ଗ୍ରାହକଙ୍କ ପର୍ଯ୍ୟନ୍ତ ପଠାଯାଇପାରିବ। ଏହିସବୁ ଟ୍ରାଞ୍ଜାକ୍ସନ୍ ଗୁଡ଼ିକୁ କ୍ରିପ୍ଟୋଗ୍ରାଫି ନାମକ ଏକ ନେଟୱାର୍କ ନୋଡ୍ ଦ୍ୱାରା ଯାଞ୍ଚ କରାଯାଏ। ତେବେ ଦର୍ଶକ ବନ୍ଧୁ, ବିଟକଏନ୍କୁ ପ୍ରଥମେ ସାଟୋସି ନାକାମୋଟା ନାମକ ଏକ ଅଜ୍ଞାତ ବ୍ୟକ୍ତି 2008 ମସିହାରେ ପ୍ରଥମେ ବ୍ୟବହାର କରିଥିଲେ। ଏହି ବ୍ୟକ୍ତି ଜଣକ କେଉଁ ଦେଶର ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ପରେ 2009 ମସିହା ଠାରୁ ଏହି ମୁଦ୍ରାକୁ ଓପନ୍ ସୋର୍ସ ସଫ୍ଟୱେର୍ ଭାବେ ବା ମୁକ୍ତ ଉତ୍ସ ସଫ୍ଟୱେର୍ ଭାବେ କାର୍ଯ୍ୟକାରୀ କରାଯାଉଅଛି। ଏବେ ବିଟକଏନ୍କୁ ବିଶ୍ୱର ପ୍ରାୟ ସମସ୍ତ ଧନୀ ଶ୍ରେଣୀର ବିଜନେସମ୍ୟାନ୍ ମାନେ ଏହାକୁ ବ୍ୟବହାର କରୁଛନ୍ତି। ଏହି କଏନ୍ର ଭ୍ୟାଲୁ ମଧ୍ୟ ପ୍ରଚଳିତ ମୁଦ୍ରା ଠାରୁ ବହୁତ ଉପରେ ରହିଛି। ଭାରତ ସରକାର ମଧ୍ୟ ଏହି ମୁଦ୍ରା ବ୍ୟବହାର କରିବା ପାଇଁ ଅନୁମତି ଦେଇଦେଇଛନ୍ତି। ମାତ୍ର ଭାରତ ସରକାର ବିଟକଏନ୍ ବ୍ୟବହାରକାରୀଙ୍କ ଠାରୁ 30% ଟ୍ୟାକ୍ସ ନେବେ ବୋଲି ଲାଗୁ କରିଛନ୍ତି। ତେବେ ଏହି ଅଜଣା ଅଶୁଣା ପାଶ୍ଚାତ୍ୟ ଦେଶର କରେନ୍ସି ଉପରେ କେତେଟା ବିଶ୍ୱାସ କରିବା, ଏଟା ସଠିକ୍ ଭାବରେ କହିହେବନି। ଏହି ମୁଦ୍ରା କେତେ ପର୍ଯ୍ୟନ୍ତ ବ୍ୟବହାର କରିବାଟା ଠିକ୍, ତାହା ମଧ୍ୟ କହିହେବନି। ଏହା ବ୍ୟବହାର ଉପଯୋଗୀ କି ନାହିଁ, ତାହା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ମୋତେ ଜଣାନ୍ତୁ। ଇତି, ଧନ୍ୟବାଦ।